Friends, welcome to my channel Bikash Adhikari. Morning with ଏପିସୋଡ଼ର ଏକ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଥରେ ଗୋଟେ ଛୋଟ ପିଲା ମେଡ଼ିସିନ ଷ୍ଟୋରଟାକୁ ଗଲା। ଦେଖିଲା, ମେଡ଼ିସିନ ଷ୍ଟୋରର ର୍ୟାକ୍ ଉପରେ ଥୁଆ ହେଇଛି ଗୋଟେ ଲ୍ୟାଣ୍ଡ ଫୋନ୍। ଚଢ଼ିଗଲା ଗୋଟେ ପେଟି ଉପରେ, ଟିପି ଚାଲିଲା 10 ଟିକିଆ ନମ୍ବରଟିଏ। ମେଡ଼ିସିନ ଷ୍ଟୋରର ମାଲିକ ଅନେଇଥାନ୍ତି, ଏରେ ଛୋଟ ପିଲା ଇ କ'ଣ କରୁଛି? କଥା ହେଲା, "ମ୍ୟାଡ଼ାମ, ଆଜିଠାରୁ ଯେଉଁ ଆପଣ କହିଥିଲେ ନା, ମୁଁ ସେ କାମରେ ଜଏନ୍ କରିଥାନ୍ତି।" ସେପଟରୁ ଉତ୍ତର ଆସିଲା, "ଆରେ, ମୁଁ ତ ଅଲରେଡ଼ି ଜଏନ୍ କରିସାରିଛି ଗୋଟେ ପିଲା।" "ମ୍ୟାଡ଼ାମ, ସିଏ ଯେଉଁ ଦରମା ନଉଛି, ମୁଁ ତା ଅଧା ଦରମାରେ କରିବି।" ସେପଟରୁ ଉତ୍ତର ଆସିଲା, "ନା ନା, ସେ ବହୁତ ଭଲ କାମ କରୁଛି ଆଉ ମୁଁ ସେଇ ଦରମାରେ ବି ସାଟିସ୍ଫାଏଡ୍ ଅଛି। ମ୍ୟାଡ଼ାମ, ସେ କେବଳ ଆପଣଙ୍କ ଲେନ୍ ବଗିଚା ସଫା କରିବେ, ମୁଁ ଆପଣଙ୍କ ସେ ରାସ୍ତା କଡ଼ ଝାଡ଼ୁ ମାରିଦେବି, ପୁରା ସଫା କରିଦେବି।" "ନା ନା, ମୁଁ ତା କାମରେ ପୁରା ସନ୍ତୁଷ୍ଟ," ସେପଟରୁ ମହିଳା ଉତ୍ତର ଦେଉଥିଲେ। ମେଡ଼ିସିନ ଷ୍ଟୋର ମାଲିକ ଭାବୁଥିଲେ, ପିଲା ବୋଧେ କାମ ଖୋଜୁଛି। କିନ୍ତୁ କିଛି ସମୟ ପରେ ପିଲାଟି ଫୋନ୍ ରଖିଦେଲା ଆଉ ହସିଲା। ତାପରକୁ କ'ଣ, କାହିଁକି ହସିଲା, ଫ୍ରେଣ୍ଡସ୍, ଜାଣିବା ଫୋନ୍ଟି କଟିଗଲା ପରେ। ଫ୍ରେଣ୍ଡସ୍, ପିଲାଟି କାହିଁକି ହସିଲା, ଏ କଥା ଆପଣମାନଙ୍କ ଜୀବନ ପାଇଁ, ଆମ ସମସ୍ତଙ୍କ ଜୀବନ ପାଇଁ ବହୁତ ଗୁରୁତ୍ୱ ରଖେ, ମହତ୍ଵ ରଖେ। ପ୍ରତ୍ୟେକ ବ୍ୟକ୍ତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କାହାଣୀକୁ ଆସିବା। ଏ କଥା ଶୁଣିଲା ପରେ ମେଡ଼ିସିନର ମାଲିକ ପିଲାଟିର ସ୍ପିରିଟ୍, ପିଲାଟିର ଉତ୍ସାହ ଦେଖି ମନେ ମନେ ଭାବି ନେଇଥିଲେ, ଏଇ ପିଲାଟିକି ମୁଁ ମୋ ଦୋକାନରେ ଜବ୍ ଦେବି। ଯେତେବେଳେ ପିଲାଟିକୁ ଅଫର୍ କଲେ ମେଡ଼ିସିନ ଷ୍ଟୋରର ମାଲିକ, ସେ କହିଲା, "thank you, no." କାହିଁକି କହିଲା? କାରଣ ସେ ଗୋଟେ ବଢ଼ିଆ ଉତ୍ତର ଦେଇଥିଲା, ଯେଉଁ ଉତ୍ତର କି ଆମେ ସମସ୍ତଙ୍କୁ ଏକ ଅମୂଲ୍ୟ ଶିକ୍ଷା ପ୍ରଦାନ କରେ। ପିଲାଟି ଉତ୍ତର ଦେଲା, "ନାଇଁ ନାଇଁ ନାଇଁ ସାର୍, ପ୍ରକୃତରେ ମୁଁ ହିଁ ସେ ମାଲିକାଣୀଙ୍କ ପାଖରେ ଜବ୍ କରୁଛି। ମୋ କାମଟିରେ ସେ ସାଟିସ୍ଫାଏଡ୍ ଅଛନ୍ତି କି ନାହିଁ, ମୁଁ ଫୋନ୍ ଦ୍ୱାରା ପରୀକ୍ଷା କରିଥିଲି। ମୁଁ ତ ଦେଖୁଛି, ମୋ ବିନା ସେ ଆଉ କାହାରିକୁ ଏମ୍ପ୍ଲୟ କରିବାକୁ ଚାହାନ୍ତି ନାହିଁ। ତେଣୁ ମୁଁ ଏବେ ମୋ କାମରେ ବହୁତ ସାଟିସ୍ଫାଏଡ୍।" ଫ୍ରେଣ୍ଡସ୍, ଏହି କାହାଣୀରୁ ଆପଣ କ'ଣ ଶିକ୍ଷା କଲେ, ଆପଣ କମେଣ୍ଟ ବକ୍ସରେ ଶୀଘ୍ର ଜଣାନ୍ତୁ। କିନ୍ତୁ ଏତିକି ତ ମୁଁ ଭାବେ କି ଆମକୁ ସମସ୍ତଙ୍କୁ ଆମର କାର୍ଯ୍ୟ ଉପରେ ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ବେଳେବେଳେ ଆମ କାମ ଠିକ୍ରେ ଚାଲିଛି କି ନାହିଁ, ତାହାର ଏକ ପରୀକ୍ଷା ନିଜ ମାନସ ପଟରେ ହେବାର ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଅନେକ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିନିଅନ୍ତୁ।